ଘର ଭିତରେ ଏମିତି ଦର୍ପଣ ଆଗରେ ନାଚୁଛି କୁନି ଝିଅଟିଏ। ନାଚିବାରେ ତାର କେତେ ଯେ ଆଗ୍ରହ, ବାରି ହେଉଛି ନୃତ୍ୟ ମନସ୍କତାରୁ ଆଉ ଅଙ୍ଗଭଙ୍ଗୀରୁ। ମନେ ହେଉଛି ଯେଭଳି ନାଚୁଛି ବଡ଼ ଏକ କଣ୍ଢେଇଟିଏ। ନାଚ ପାଇଁ ଏଭଳି ନିଷ୍ଠା ବରଗଡ଼ର ଏହି କୁନି ଝିଅ ସୌମ୍ୟା ପାଇଁ ଆଣିଦେଇଛି ଭିନ୍ନ ଏକ ପରିଚୟ ଓ ଅନେକ ସମ୍ମାନ ଆଉ ଖ୍ୟାତି। ଶୁଣନ୍ତୁ ସୌମ୍ୟାଙ୍କ ଦରୋଟି ଭାଷାରେ ସେ କିଭଳି ନିଜର ପରିଚୟ ଆଉ ନୃତ୍ୟ ପ୍ରତି ଥିବା ଆଗ୍ରହକୁ ବ୍ୟକ୍ତ କରୁଛନ୍ତି। ଏଇ ଲକଡାଉନ ସମୟରେ ମୁଁ ବହୁତ ପ୍ରୋଗ୍ରାମ କରିଛି, ନ୍ୟାସନାଲ ଇଣ୍ଟରନ୍ୟାସନାଲ ପ୍ରୋଗ୍ରାମରେ, ଯେମିତିକି କଳା ଗୌରବ ଇଣ୍ଟରନ୍ୟାସନାଲ, ଇଭେନ୍ ମୁଁ ଇଣ୍ଡିଆ ସୁପରଷ୍ଟାରରେ ବି ସିଲେକ୍ସନ ହୋଇଛି। ଆଉ ମୁଁ ମହାରାଷ୍ଟ୍ର ଡ୍ୟାନ୍ସ ଆଣ୍ଡ ସ୍ପୋର୍ଟସ ଚାମ୍ପିଅନସିପ୍, ଓଡ଼ିଶା ଡ୍ୟାନ୍ସ ଆଣ୍ଡ ସ୍ପୋର୍ଟସ ଚାମ୍ପିଅନସିପ୍, ରେନ୍ବୋ କଳା କେନ୍ଦ୍ର, ଆଉ ବହୁତ ଏମିତି ପ୍ରାଇଜ୍ ପାଇଛି ଏ ଲକଡାଉନ ସମୟରେ। ମୋତେ ଲକଡାଉନ ସମୟରେ ବହୁତ ସମୟ ମିଳିଲା ପ୍ରାକ୍ଟିସ୍ କରିବା ପାଇଁ। ଏ ହେଉଛି ସୌମ୍ୟାଙ୍କ ପଢ଼ାଘର। କାନ୍ଥରେ ଯେଉଁସବୁ ମାନପତ୍ର ଦେଖୁଛନ୍ତି, ଏସବୁ ମିଳିଛି ସୌମ୍ୟାଙ୍କୁ। ସୌମ୍ୟା ପିଲାଟି ଦିନରୁ ଓଡ଼ିଶୀକୁ ଭଲ ପାଇ ଆସିଛନ୍ତି। 6 ବର୍ଷ ବୟସରୁ ଶିଖି ଆସୁଛନ୍ତି ଓଡ଼ିଶୀ ନୃତ୍ୟ। ଏକା ଏକା ଦର୍ପଣ ଆଗରେ ଝିଅକୁ ନାଚୁଥିବା ଦେଖି ମୁଁ ତାର ଏହି ପ୍ରତିଭାକୁ ବିକଶିତ କରିବା ପାଇଁ ଚାହିଁଥିଲି ବୋଲି ତାଙ୍କ ମା ପୁଷ୍ପାଞ୍ଜଳି କୁହନ୍ତି। ପୁଷ୍ପାଞ୍ଜଳି କୁହନ୍ତି ସେ ନାଚ ସହିତ ବହୁତ ଭଲ ପାଠ ବି ପଢ଼େ, ସୁନ୍ଦର ଚିତ୍ର ବି ଆଙ୍କେ। ଅବସର ପାଇଲେ ପେନ୍ସିଲରେ ସୌମ୍ୟା ଆଙ୍କନ୍ତି ଭଳି କି ଭଳି ଚିତ୍ର, ଏସବୁ ଈଶ୍ୱର ଦତ୍ତ। ସୌମ୍ୟା ନିଜ ବାପା ମା ଓ ଗୁରୁଙ୍କୁ ନିଜ ପ୍ରେରଣା ବୋଲି ମାନିଛନ୍ତି। ଛୋଟ ଦିନରୁ ନୃତ୍ୟ ବହୁତ ଭଲ କରୁଥିଲା, ସ୍କୁଲରେ ବି ଯେତେବେଳେ ଡ୍ୟାନ୍ସ କରେ ତାଙ୍କୁ ବହୁତ ସୁନ୍ଦର ଭାବେ କରେ, ଅନ୍ୟମାନଙ୍କୁ ଦେଖିକି ଚାହେଁ ମୁଁ କରିବି ବୋଲି। ସେ ଯାଇକି ମିରର ସାମ୍ନାରେ ଛିଡ଼ା ହୋଇକି ନିଜେ ନିଜେ କରେ। ତାର ସେ ନୃତ୍ୟ ପ୍ରତି ଦୁର୍ବଳତା ଦେଖି ମୁଁ ତା ପାଇଁ ତାକୁ ଓଡ଼ିଶୀ ନୃତ୍ୟ ଶିଖେଇବି ବୋଲି ଭାବିଥିଲି। ମିନିମମ୍ ଟାଇମ୍ ସେ ପାଠ ପଢ଼େ, ପାଠ ବି ଭଲ ପଢ଼େ, ପାଠ ପଢ଼େ, ତାର ରେଷ୍ଟ ଟାଇମ୍ଟା ସେ ନୃତ୍ୟରେ ତାର ସମୟ ଦିଏ। ମୁଁ 3 ବର୍ଷ ହେଲା ଶିଖି ଆସୁଛି। ମୋ ଗୁରୁ ହେଲେ ଗୁରୁ ଶ୍ରୀ ଉଦ୍ଧବ ଭୋଇସର। ସେ ମୋ ସାଙ୍ଗେ ବହୁତ ସରଳ ଭାବରେ ଶିଖାନ୍ତି, ମୋତେ ବହୁତ ସପୋର୍ଟ କରନ୍ତି। ମୋତେ ପ୍ରେରଣା ମୋ ମା ବାପା ଦେଇଛନ୍ତି, ସେ ମୋତେ ବହୁତ ସପୋର୍ଟ କରନ୍ତି। ଇଭେନ୍ ମୋ ଗୁରୁମାନେ ବି ମୋତେ ସପୋର୍ଟ କରନ୍ତି। ସଙ୍ଗୀତର ତାଳ ସହ ନାଚୁଛନ୍ତି ସୌମ୍ୟା, ଗୀତର ଭାବ ସହ ବଦଳି ଯାଉଛି ଭଙ୍ଗୀ। ଛନ୍ଦରେ ଥିବା ତ୍ରୁଟିକୁ ସୁଧାରି ଅଧିକ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ନୃତ୍ୟାଭିନୟ ଶିଖାଇ ଦେଉଛନ୍ତି ଗୁରୁ ଉଦ୍ଧବ ଭୋଇ। ଘର ଭିତରେ ଏଭଳି ଶିକ୍ଷା ଦେଇ ଶିଷ୍ୟାଙ୍କୁ ବଡ଼ ମଞ୍ଚରେ ଦେଖିବାକୁ ଚାହାନ୍ତି ଉଦ୍ଧବ। ସୌମ୍ୟାଙ୍କ ପାଦରେ ବି ଯାଦୁ ରହିଛି। ସମ୍ବଲପୁରର ଝିଅ ହୋଇ ଓଡ଼ିଶାରେ ନିପୁଣ ସୌମ୍ୟା ବରଗଡ଼ ଓ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ବୋଲି କହିଛନ୍ତି ଜିଲ୍ଲା ସଂସ୍କୃତି ଅଧିକାରୀ କଲ୍ୟାଣୀ ଦାସ। ସୌମ୍ୟା ଆହୁରି ଭଲ କରୁ ଓ ଆଗକୁ ଯାଉ ବୋଲି କୁହନ୍ତି ଗୁରୁ ଉଦ୍ଧବ ଭୋଇ। ତାଙ୍କର ପ୍ରତିଭାର ପରିସ୍ଫୁଟନ କରି ତାଙ୍କର ଯୋଗ୍ୟତାର ମାପକାଠିରେ ସେ ଯୋଗ୍ୟ ବିବେଚିତ ହୋଇଛନ୍ତି, ବିଭିନ୍ନ ପ୍ରକାର ପୁରସ୍କାର ଜିତିଛନ୍ତି। ସେ ଉଭୟ ସମ୍ବଲପୁରୀ ଏବଂ ଓଡ଼ିଶୀ ଡ୍ୟାନ୍ସ କଲେ ମଧ୍ୟ ବିଶେଷ କରି ଗୋଟେ ସମ୍ବଲପୁର ଅଞ୍ଚଳର ଝିଅ ହୋଇ ଓଡ଼ିଶୀ ଡ୍ୟାନ୍ସରେ ସେ ତାଙ୍କର ପ୍ରତିଭାର ଯେଉଁ ଦେଖାଇଛନ୍ତି ସେଇଟା ବିଶେଷ ପ୍ରଶଂସାର ପାତ୍ର ସିଏ, ଆଉ ସେଥିପାଇଁ ତାଙ୍କର ଏକ ଉଜ୍ଜ୍ୱଳ ଭବିଷ୍ୟତ କାମନା କରୁଛି ଏବଂ ଏହି କଳାକ୍ଷେତ୍ରରେ ସେ ଆହୁରି ଆଗକୁ ଯାଆନ୍ତୁ। ନା, ସ୍ୱପ୍ନ ତ ବହୁତ ଅଛି, ସେ ପରିଶ୍ରମ ବି ବହୁତ ସେମିତି କରନ୍ତି, ଆଉ ମୁଁ ଆଶା ଯେ ସେ ଭଲ ନୃତ୍ୟଶିଳ୍ପୀ ହଉ, ଏଇଟା ମୁଁ ଆଶା। ସେ ଏବେ ଇଣ୍ଟରନ୍ୟାସନାଲ ନ୍ୟାସନାଲରେ ଆୱାର୍ଡ଼ ପାଇଛନ୍ତି, ଆଉ ନିଜକୁ ଗୋଟେ ଗର୍ବ ମନେ କରୁଛୁ, ଯେମିତିକି ଗୋଟେ କୋରିଓଗ୍ରାଫର ନିଜେ କରିକି ସେ ବହୁତ ଆଗକୁ ଯାଉଛି, ସେଇଟା ଗୋଟେ ଖୁସି କଥା। ଆଉ ବରଗଡ଼ ମାଟି ଆଉ ଓଡ଼ିଶା ମାଟିରେ ଗୋଟେ ଗର୍ବ ଆଉ ଗୌରବ। ବରଗଡ଼ର ଓଡ଼ିଶୀ ଆଶ୍ଚର୍ଯ୍ୟ ସୌମ୍ୟା ଏବେ ଜାତୀୟ ସ୍ତରର ଡ୍ୟାନ୍ସିଂ ସୁପରଷ୍ଟାର ପାଇଁ ମନୋନୀତ ହୋଇ
ଆଉ ଏକ ଗୌରବ ଆଣିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।